କଟକ ଜିଲ୍ଲାର ଏକ ଛୋଟ ଗାଁରେ ଜଗୁ ନାମକ ଏକ ଯୁବକ ରହୁଥିଲା। ସେ ବହୁତ ପରିଶ୍ରମୀ, କିନ୍ତୁ ସେ ତା ଜୀବନରେ କିଛି କରିପାରିବନି ଭାବି ବହୁତ ମନ ଦୁଃଖ ହେଇ ରହୁଥିଲା। ଅନ୍ୟପଟେ କହିବାକୁ ଗଲେ ତା ପରିବାରର ସ୍ଥିତି ଏତେଟା ଭଲ ନଥିଲା, ଯାହାକୁ ନେଇ ସେ ତା ଭବିଷ୍ୟତରେ କ'ଣ କରିବ ସେ ନେଇ ସବୁବେଳେ ଚିନ୍ତାରେ ଡୁବି ରହୁଥିଲା। ଦିନକର କଥା, ଜଗୁ କାମ ସାରି ଘରକୁ ଫେରୁଥାଏ। ହଠାତ୍ ରାସ୍ତାରେ ଏକ ପଥର ଦେଖିବାକୁ ପାଇଲା। ପଥରଟି ଦେଖିବାକୁ ବଡ଼ ବିଚିତ୍ର ଆକାରର, ହେଲେ ଦେଖିବାକୁ ଖୁବ୍ ସୁନ୍ଦର ବୋଲି ସାଙ୍ଗରେ ନେଇ ଆସିଲା। ଘରେ ପହଞ୍ଚିବା ପରେ ପଥରଟିକୁ ଅତି ଯତ୍ନରେ ଧୋଇବାକୁ ଲାଗିଲା। ହଠାତ୍ ଦେଖିଲା ପଥର ଭିତରେ ଅସାଧାରଣ ଚମକ ଦେଖାଯାଉଛି, ଯାହାକୁ ଦେଖି ଜଗୁ ଆଶ୍ଚର୍ଯ୍ୟ ହୋଇଗଲା। ତା ପରଦିନ ସକାଳୁ ଉଠି ଜଗୁ ଏକ ରତ୍ନ ବ୍ୟବସାୟୀ ପାଖକୁ ଗଲା ଏବଂ ସେ ପାଇଥିବା ତାର ମୂଲ୍ୟବାନ ପଥରଟିକୁ ବ୍ୟବସାୟୀଙ୍କୁ ଦେଖାଇଲା। ବ୍ୟବସାୟୀ ଜଣକ ପଥରଟିକୁ ଦେଖି ଏହା ଏକ ମୂଲ୍ୟବାନ ପଥର, ଯାହା ତୁମେ ଚିନ୍ତା କରିନଥିବ ବୋଲି କହିଲେ। ଯାହା ଶୁଣିବା ପରେ ଜଗୁ ଆଖିରେ ଏକ ଆତ୍ମବିଶ୍ୱାସ ସହ ଏକ ଖୁସିର ଝଲକ ଦେଖିବାକୁ ମିଳିଥିଲା। ଜଗୁ ସେଇଠି ଅନୁତାପ କରିଥିଲା, କହିଲା, ପଥର ଯେପରି ମୂଲ୍ୟବାନ ରତ୍ନ ଲୁଚାଇ ରଖିପାରେ, ସେହିପରି ଜଣେ ମଣିଷ ମଧ୍ୟରେ ମଧ୍ୟ ସେତିକି ଅସୀମ କ୍ଷମତା ଲୁକାୟିତ ହୋଇ ରହିଥାଏ, ଯାହାକୁ ପାଇବା ପାଇଁ କଠିନ ପରିଶ୍ରମ ଓ ଅଧିକ ଆତ୍ମବିଶ୍ୱାସର ଆବଶ୍ୟକତା ରହିଥାଏ। ଏହାପରେ ଜଗୁ ସେ ରତ୍ନକୁ ବିକି ଏକ ଛୋଟ ବ୍ୟବସାୟ ଆରମ୍ଭ କଲା ଓ ଜଣେ ସଫଳ ବ୍ୟବସାୟୀ ହୋଇ ଦେଖାଇଲା। ଏ କାହାଣୀ ଆପଣମାନଙ୍କ ପାଇଁ। କେବେ ହେଲେ ନିଜକୁ ଅଧମ ବା ଅଯୋଗ୍ୟ ବୋଲି ଭାବନ୍ତୁନି, କାରଣ ଆପଣଙ୍କ ଭିତରେ ବି ଏଭଳି ଏକ ରତ୍ନ ଲୁଚିକି ଅଛି, ଯାହା ଦିନେ ନା ଦିନେ ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ରୂପେ ଜଣାଇବେ। ରହୁଛି, ନମସ୍କାର।